এইদিকে যদি ডিমি পঞ্চমু এই নটিটা তু হারি ଯିବେ না ଆଜି 1000 ଖର୍ଚ୍ଚ କରିକି ଭଞ୍ଜନଗରରେ ଆଣିଛି ସିଲେଇ ପକେଇଛି ମୋ ପିଲାର ସତନା ମିଛବା ମିଠା ବାଣ୍ଟି ଦବ ସିନା ଓହୋ ହଲେ ହଲେ ଚାଲିବ
क्या हो गया हैं मारो ए पो मारो हो पैसा तो गोपा नो ना ना पैसा तो गोपा दो ଏଇଟା ଏବେ ଏତିକି ଆହୁରି କେତେ କଷ୍ଟ ଆଗକୁ ଅଛି ଯେ ମାତ୍ରେ ଏଇଟା ଯୋଉ ଇଏ ହେଲାନି ଏଇଟା ମାତ୍ର ମୋର ଆକୁ ଉତ୍ସାହ ଲାଗୁଛି କି କଣ ପାଇଁ ଜାଣିଛ ନା ନା ଡବଲ ପାର୍ଟି କଥା ଛାଡି ଦିଅ ଘରକୁ ଗଲେ ମାଇକିନା କେତେ ଭଲ ଗୋଟା ହାତ ଚିପୁନି ଶୁଣେ ରେ ମାଇକିନା କଥା କହିବି ଆରେ ଦେଖେ ତୁ ଭାଲୁର ଦେଖିଛୁ ନା ଭାଲୁର ଚଢିଆର ବା ଗଛ ଦେଖିଛୁ ଭାଲୁ ଚଲାରୁ ମାସେ କିଣି ଯାଉଛି ଚରି ଚରି ଯାଉଛି ଯେତେବେଳେ ଓହ୍ଲିବ ଚାରି ଘୋଡା ଛାଡି ଦଉଛି ଭୋକ ବଡ ତଳେ ପଡୁଛି ବାପ ତୁ ଟିକେ କରି ଦେଖା ମୋର ବର୍ଣ୍ଣର ପୁଅ ନାଇଁ ନାଇଁ ଟିକେ ଦେଖି ଯା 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 ବେଗି ହଁ ହଁ ଶୁଣେ ତୁ ଏତେ କହୁଛୁ ତୁ ଫାଷ୍ଟ ଏଇଠି ଦେଖା ତାପରେ ମୁଁ ଦେଖେଇବି ହଁ ହଁ ଯାହା କରିବ ଆମର ଗୁରୁକୁ ପଚାରି କରୁ ସାଇଡା ମୁଁ ନାହିଁ अरे सत्तर ओहो इंडी अच्छा गोटा कथा सुने कह घोड़ा देखी सिंह
टिप्प टिप्प କାନ ଦିଟା ଆରେ ଘୋଡ଼ାର ଦେଖିଛୁ ନା ନାଇଁ ଜିଆ ଘୋଡ଼ାର ଦେଖିଛୁ ସିଏ କୋଉଠି ମଝିରେ ଲଗଉଛି କି ନାଇଁ ଏପଟରୁ ସେପଟକୁ ସେପଟରୁ ଏପଟକୁ ଡେଇବାକୁ ପଡିବ ତୁ ଡେଇ ଦେଖା ଆଉ ମୁଁ ଡେଇ ମୁଁ ଡେଇଲା ବେଲେ ତୁ ମୋର ଦେଖିରିଆ କରୁ क्या तो देखी अरे हां ಇಲ್ಲ ಇಲ್ಲ ಎಲ್ಲ तो यार आने वाला बोला नहीं बोली मत बोल
Thank